ନନ୍ଦିକାନ୍ତଙ୍କୁ ଚାହିଁଲେ କୋମଳ ବଚନ କହି ଆଜ ହେବ କରାବନି ସାଇ ରଘୁନନ୍ଦନ ଶ୍ରୀମୁଖେ ହରଷ ନାଇଁ ରାଘବ ବୋଲନ୍ତି ଧୀରେ ଗୋ ସଖୀ ଜାଣି ନାହୁଁ କୁଇକିରେ ଭରତ ନୃପତି ହେବ ରାଜରେ ରାମାୟଣ ମୋହିବି ଜୀବନ ଘରେ କହ କୋଦଣ୍ଡ ଧର ହେ ଶିରେ ତାଡୁଛ ପଥର ବ୍ରଜଠୁ ଅଧିକ ହୃଦ ତୁମର ହେ ରଘୁନନ୍ଦନ ଏକଥା କିଏ ବିଚାର 14 ବରଷ କାଳରେ ପିନ୍ଧିବି ବୃକ୍ଷ ବକଳ ନିତିବୁ ଲୁଟିବି ପର୍ବତ ମାଳରେ ରାମାରତନ ଆହାର ମଫଳ ମୂଳ ଆମ୍ଭ ସଙ୍ଗେ ମୁହିଁ ଯିବି ହେ ତୁମ ସାଥେ ମୁହିଁ ଥିବି ଛାଇ ପରି ପାଶେ ସେବା କରିବି ହେ ରଘୁନନ୍ଦନ ରୂପ ଶୋଭା ଦେଖୁଥିବି ହଂସୁଲି ତୁଳିରେ ଶୋଇବ ନିଦ୍ରା ଯେ ଆସଇ ନାହିଁ ଫଳମୂଳ ଖାଇ ଡାଳ ସେ ଯେ ଶୋଇ କାଳ କାଟିବୁ ତୁହି କହୁଛ କେତେ କାତର ହେ ତୁମ୍ଭେ କିଏ କା ଚତୁର ତୁମ୍ଭଠାରୁ ବାଣୀ ସୁକୁମାର ହେ ରଘୁନନ୍ଦନ ଏକଥା କିଏ ବିଚାର ଆସ ମୋ ସାଥିରେ ଆସ ଗୋ ଆସ ମୋ ସାଙ୍ଗରେ ଆସ ଲଭେ ହେବୁ ଯଦି ପାଶରୁ ଭିନରେ ରାମାରତନ ସରିବ କି ମୋର ଦିନ